किए भाग्य को निंदुची तो आउ किए बुकु फटे कांदुची मो पछरे गढ़िया एवं पोखरीर भ्रम सृष्टि करथुवा ए स्थान कोनोसी गढ़िया पोखरी नो ये होची दैनिक बाटचला रास्ता एवं ए गोटिए गोटिए घर सामनार दृश्य बात्या यस तार तांडव रचिवा पळे एभली कोनोसी परिस्थिति लोकंक पाखरे छाडनी जोति पई लोक टिके आश्वासना पाइबे परिस्थिति एभली हेछि लोक माने समस्त भाग्य को निंदुचंती आपण देखुचंती आम स्क्रीन रे किभली भाबरे लोकंक घर उपरे गच्छ पडिछि लोकंक घर उजुडी जाइछि लोकंक घर भितरे पानी पसिछि लोक माने किभली भाबरे नाना समस्यार सम्मुखीन होचंती जणे जणे महिला आम सहित जोडी हेचंती तांकु पचारिबा जे किभली भाबरे बात्यार तांडव थिला असि केतटा रातिरे पानी जोर हेला जो पानी जोर हेला पवन जोर हेला ସରକାର ଯଦି ଚାହିଁବ ଉପର ସ୍ଥାନ ନବା ପାଇଁ ଆଉ ଉପର ସ୍ଥାନ ଯିବୁ ଆଉ କଣ କରିବୁ ସାର ଆଉ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ଯେଉଁଠି ଆପଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଲୋକମାନେ କିଭଳି ଭାବରେ ସମସ୍ୟାରେ ପଡ଼ିଛନ୍ତି ଭାଇନା ଏଇ ଯେଉଁ ପାଣି ବୁଡ଼ିବା ଆପଣଙ୍କ ଗାଁରେ ଏଇଠି ବୁଡ଼ିଛି ନା ଅନେକ ଆଡ଼େ ବୁଡ଼ିଛି ଅନେକ ତ ମୁଁ ଯାଇନୁ କି ଦେଖିନୁ ଏଇଠି ଯାହା ପ୍ରଥମ ପାଣି ବୁଡ଼ିଛି ପର୍ସନ୍କୁ କହିବି ଆଉ ଗୋଟିଏ ଚିତ୍ର ଗୋଟିଏ ପଟେ ସେ ମଉସାଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ମଉସା ଅପେକ୍ଷା କରିଛନ୍ତି ଘରୁ କିଭଳି ଭାବରେ ବାହାରକୁ ଆସିବେ ହୁଏତ ବାତ୍ୟା ଭୟରେ ଘର ଭିତରେ ଥିଲେ କିନ୍ତୁ ଏବେ ସେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଘରୁ ବାହାରକୁ ଆସିବେ ଏବଂ ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ବହୁତ ସାଂଘାତିକ ଏବଂ ବହୁତ ଦୁଃଖଦାୟକ ବାତ୍ୟା ୟସ୍ କିଭଳି ଭାବରେ ଲୋକଙ୍କୁ ଯନ୍ତ୍ରଣା ଦେଇଛି ଆପଣ ଦେଖିପାରୁଛନ୍ତି ଯେ ଲୋକମାନେ ଅପେକ୍ଷା କରିଛନ୍ତି ଘରୁ ବାହାରିବାକୁ ଲୋକମାନଙ୍କର ବାଟ ପାଉନାହାନ୍ତି ଏବଂ ବାତ୍ୟା ଯାଇଛି ସତ କିନ୍ତୁ ଏ ଦୁଃଖ କେତେ କଷ୍ଟ ଏ ଦୁଃଖ କେତେ ଯନ୍ତ୍ରଣାଦାୟକ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେବଳ ଗୋଟିଏ ସ୍ଥାନ ନୁହଁ ପ୍ରତ୍ୟେକ ଘର ସାମ୍ନାରେ ଯେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ଆପଣ ଦେଖୁଛନ୍ତି ଯେ ହୁଏତ ଗାଡ଼ିଆ ପୋଖରୀର ଭ୍ରମ ଆପଣଙ୍କୁ ଦେଖାଯାଉଥିବ କିନ୍ତୁ ଇଏ କୌଣସି ଗାଡ଼ିଆ ପୋଖରୀ ନୁହେଁ ଏ ଦୈନନ୍ଦିନ ବାଟଚଲା ରାସ୍ତା ଯେଉଁଠି ଲୋକଙ୍କ ଘର ଭିତରେ ପାଣି ହୋଇଯାଇଛି ଲୋକମାନେ କିଭଳି ଭାବରେ ରାହା ନେବେ ଲୋକମାନେ ପିଲାଛୁଆଙ୍କୁ ଧରି କୁଆଡ଼େ ଯିବେ ଏକଥା ସେମାନେ ଶହେଥର ଭାବୁଛନ୍ତି ଏବଂ ଏବେ ପରିଶ୍ରମକୁ ମନେ ପକାଇବା ସହିତ ବୁକୁ ଫଟେଇ କାନ୍ଦିବା ସହିତ ଭାଗ୍ୟକୁ ନିନ୍ଦିବା ଛଡ଼ା ସେମାନଙ୍କ ଆଖରେ କୌଣସି ପ୍ରକାର ବିକଳ୍ପ ନାହିଁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନା ଅର୍ଗସ୍ ନ୍ୟୁଜ୍